ଛେଉଣ୍ଡ ବାଛୁରୀ ଛୁଆକୁ ମିଳିଛି ଘର। ଏମିତି ଏକ ଘର ଯେ ଯେଉଁଠି ସେ ଯାହା ଚାହୁଁଛି ତାହା କରୁଛି। ତାର ସବୁ ପ୍ରକାର ଦୁଷ୍ଟାମୀ ଓ ବଦମାସିକୁ ନିଜର ଛୋଟ ପିଲା କରିବା ଭଳି ସହି ନିଆଯାଉଛି। ତାକୁ କିଛି ଆକଟ ନାହିଁ କି ବାରଣ ନାହିଁ। ଠାକୁର ଘରଠୁ କିଚେନ ଯାଏ ସବୁଠି ରହିଛି ତାର ଅନାୟାସରେ ପ୍ରବେଶ। କେବେ କିଚେନରେ ପଶି ପରିବା ଖାଉଛି ତ କେବେ ବିଛା ଯାଇଥିବା ସେଜରେ ଶୋଇ ଆଉଁସା ଖାଉଛି। ପଶୁ ହେଲେ ବି ମଣିଷ ସହିତ ବାନ୍ଧିଛି ଭାବ। ମାଲିକର ଟିକିଏ ଆଉଁସା ବିନିମୟରେ ସ୍ନେହରେ ଟିକିଏ ଚାଟି ଦେଇ ଜଣାଉଛି ସ୍ନେହର ଉତ୍ତର। ମଣିଷ ଓ ବାଛୁରୀ ମଧ୍ୟରେ ଅନାବିଳ ଭଲ ପାଇବାର ବିରଳ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଡିଫେନ୍ସ କଲୋନୀରେ। ଏହି କଲୋନୀର ବାସିନ୍ଦା ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ସୁନାକାର ସ୍ୱାଇଁ ଓ ତାଙ୍କ ପତ୍ନୀ ସ୍ନେହଲତା ସ୍ୱାଇଁ ପୁତ୍ରବ୍ରତ ସ୍ନେହରେ ପାଳିଛନ୍ତି ମା ଛେଉଣ୍ଡ ଏହି ବାଛୁରୀକୁ। ସ୍ନେହଲତା କହନ୍ତି, କାର ପଛ ସିଟ୍ରେ ବସି ସେ ଆମ ଘରକୁ ଆସିଥିଲା, ମା ତାର ନଥିଲା। ରୂପ ଏତେ ସୁନ୍ଦର ଥିଲା ଯେ ଦେଖିଲେ ମନେ ହେଉଥିଲା ସତେ ଯେପରି ସେ ଶ୍ରୀକୃଷ୍ଣଙ୍କ ପାଖରୁ ଆସିଛି। ଇଏ ତ ଏତେ ସୁନ୍ଦର, ମାନେ ଆର ରୂପ ଯେମିତି, ମାନେ ଯେମିତି ପୁରା ଶ୍ରୀକୃଷ୍ଣଙ୍କ ପାଖରୁ ହିଁ ଆସିଛି, ମାନେ ଏମିତି ଲାଗିଲା ତାକୁ ଦେଖିକିରି। ସୁନ୍ଦର ରୂପ, ସୁନ୍ଦର ଛୋଟଟେ ଏକଦମ, ଆଉ ପୁଣି ମା ନଥିବା ବାଛୁରୀ, ମାନେ କ'ଣ ଆଉ କହିବୁ ମୁଁ। ହଉ ଆଣ, ସେପଟୁ ତାର ରହୁଛି ରହୁଛି ଏଇଠି ରହୁଛି, ଏଇଠି ରହୁଥିଲା ପୁରା ଦିନ ରାତି, ଏଇଠି ରହେ ଖାଏ ଶୁଏ ସବୁ ତାର। ଏବେ ଟିକେ ବଡ଼ ହେଲାରୁ 5-7 ଦିନ ହେଲା ସେ ଯାଉଛି ବାହାରକୁ। ସୁନାକାର ବାବୁ ପୂର୍ବରୁ ଘରେ ଯତ୍ନର ସହିତ ଷଣ୍ଢଟିଏ ରଖିଥିଲେ, ତା ନାଁ ଦେଇଥିଲେ ଭୋଳା। ଅକ୍ଟୋବର 7 ତାରିଖରେ ଭୋଳାର ମୃତ୍ୟୁର ଦୁଃଖରେ ପୁରା ପରିବାର ଥିବାବେଳେ 11 ଅକ୍ଟୋବରରେ ରାସ୍ତାକଡ଼ରୁ ଉଦ୍ଧାର ହୋଇ ଆସିଥିଲା ସଫେଦ ରଙ୍ଗର ଏହି କୁନି ବାଛୁରୀ। 7 ମାସ ତଳୁ ନୂଆକରି ଘରକୁ ଆସିଥିବା ଏହି କୁନି ବାଛୁରୀ ଲଗାଇ ଦେଇଛି ମାୟା। ମା ବଦଳରେ ସେ ସ୍ନେହଲତାଙ୍କ ସ୍ନେହ ପାଇ ଏ ଘରକୁ କରିଛି ନିଜର। ସୁନାକାର ବାବୁ ତାକୁ ବାପା ବୋଲି ଡାକୁଥିଲେ ହେଁ ତା ନାଁ ଦିଆଯାଇଛି ବଜରଙ୍ଗୀ। ବଜରଙ୍ଗୀ ସଫା ସୁତୁରା ଓ ସେଜ ବିଛା ନଗଲେ ତଳେ ଶୋଉନାହିଁ। ବାପା ବୋଲି ଡାକିଦେଇ ଦେହରେ ହାତ ବୁଲାଇ ଆଣିଲେ ସୁଖରେ ନିଦ୍ରା ଯାଉଛି ବଜରଙ୍ଗୀ। ବଜରଙ୍ଗୀ କୋଠା ଘରେ ମଣିଷ ପରି ରହୁ କିନ୍ତୁ ତାର ସାଙ୍ଗସାଥିଠାରୁ ଦୂରେଇ ନଯାଉ, ଏଇଆ ଚିନ୍ତା କରି ଉଭୟ ପତି ପତ୍ନୀ ବଜରଙ୍ଗୀକୁ ବାହାରେ ବୁଲିବାର ସ୍ୱାଧୀନତା ବି ଦେଇଛନ୍ତି। ସୁନାକର ବାବୁ କହନ୍ତି, ବଜରଙ୍ଗୀ ପ୍ରଥମେ ବୋତଲରେ କ୍ଷୀର ପିଉଥିଲା, ପରେ ଦିନକୁ 2 କେଜି ମଟର ଛୁଇଁ ଖାଇଲା, ଏବେ ଲାଉ ଓ ତରଭୁଜ ଖାଉଛି। ତାକୁ ପାଳି ଆମେ ବହୁତ ବଡ଼ ଲାଭ ପାଇଛୁ। ସିଏ ଆକ୍ଚୁଆଲ ହେଉଛି କ'ଣ, ପିଲାଦିନୁ ସିଏ ତଳେ ଶୁଏନି, ଏଇ ଯେଉଁ ଏବେ ବୁଲିବା ପାଇଁ ଯାଉଛି ତଳେ କେଉଁଠି ଶୋଉଥିବ ମୁଁ ଆଉ ଇଏ, କିନ୍ତୁ ଇଏ ସେଜନ ଅପରା ହେଲେ ଶୋଇବନି। ଆର ହେଉଛି ମାନେ ହେଉଛି ଇଏ ସେଜ ପରା ହେଲେ ଶୋଇବ, ସଫା ସଫା ନହେଲେ ହେଉଛି ଶୋଇବନି। ଆମକୁ 2-3 ଥର ହେଉଛି ଧୋଇବା ପାଇଁ ପଡ଼େ, ସଫା କରି ସଫା ନହେଲେ ଶୋଇବନି, ତାକୁ ଇଏ ଲାଗିବ, ଅଶୌଚ ଲାଗିବ, ଏମିତି ପିଲାମାନଙ୍କୁ ଲାଗେ। ତେଣୁ ଇଏ ପିଲା ଭଳି ରହିଛି ଆଉ ଇଏ ଆକ୍ଚୁଆଲି ମୋ ବାପା। ସାମ୍ପ୍ରତିକ ସମାଜରେ ଅନ୍ୟ ପ୍ରତି ସ୍ନେହ ଓ ଭଲ ପାଇବା କମି କମି ଆସୁଥିବା ବେଳେ ପଶୁ ପ୍ରତି ନିରୁତା ଭଲ ପାଇବାର ଏଭଳି ଦୃଷ୍ଟାନ୍ତ ନୂଆ ଏକ ଅଧ୍ୟାୟ ଯୋଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତ ସେଠୀଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।